ଏ ହେଉଛି ଭକ୍ତି ଆଉ ଆରାଧନାର କ୍ଷେତ୍ର। ଏଠାରେ ପ୍ରଭୁ ରଘୁନାଥ ଏବଂ ମାତା ସୀତାଙ୍କ ସ୍ମରଣରେ ବସି ରହି ଭକ୍ତଙ୍କୁ ଆଶିଷ ପ୍ରଦାନ କରୁଛନ୍ତି ପ୍ରଭୁ ସିଦ୍ଧ ମହାବୀର। ଏଇଟା ହେଉଛି ଆମର ଯେଉଁ ମହାବୀର କ୍ଷେତ୍ରରେ ମହାବୀର ଯେଉଁ ଅଛନ୍ତି, ଏପଟେ ରାମ ସୀତା ଅଛନ୍ତି, ଏପଟେ ମହାବୀର ଅଛନ୍ତି, ଯେଉଁଟାକି ତାଙ୍କର ମହାବୀରଙ୍କର ତିନିପଟ ଦ୍ୱାର ଖୋଲା। ବାହାରୁ ଯେତେବେଳେ ଲୋକ ସବୁ ଆସନ୍ତି ସେଠି ସବୁ ଦର୍ଶନ କରିବାକୁ ମଧ୍ୟ ବି ଯଦି ପହଡ଼ ପଡ଼ିଯାଇଥାଏ କିନ୍ତୁ ମହାବୀରକୁ ଦର୍ଶନ କରିକି ଯାଇପାରନ୍ତି। କାହିଁକି ନା ସେତେବେଳେ ରଜା ମହାରାଜା ଅମଳରୁ ପ୍ରଭୁଙ୍କର ଆଦେଶ ଅନୁସାରେ ସେ ରାଜା ତିନିପଟେ ଗେଟ୍ ଖୋଲି ଦେଇଛନ୍ତି। ଏହି ଅଞ୍ଚଳର ବାହାଘର ବ୍ରତଘରଠାରୁ ଆରମ୍ଭ କରି ପ୍ରତ୍ୟେକ ପୂଜା ପାର୍ବଣରେ ପ୍ରଭୁ ମହାବୀର ହେଉଛନ୍ତି ଅଗ୍ରପୂଜ୍ୟ। ମାନସିକ ଯାଚି ମହାବୀରଙ୍କୁ ଭକ୍ତି ମନରେ ଆରାଧନା କଲେ କୋଟି ଜନ୍ମର ପୁଣ୍ୟ ଲାଭ ହୋଇଥାଏ ବୋଲି ଭକ୍ତଙ୍କ ମଧ୍ୟରେ ରହିଛି ଦୃଢ଼ ବିଶ୍ୱାସ। ମହାବୀର କ୍ଷେତ୍ର, ଏଇ ମହାବୀର କ୍ଷେତ୍ରର ଆରାଧ୍ୟ ଦେବତା ହେଉଛନ୍ତି ପ୍ରଭୁ ଶ୍ରୀ ମହାବୀର। ତାଙ୍କର ଗୋଟିଏ ବହୁତ ମାନେ ମହିମାର କଥା ହେଉଛି, ଯିଏ ଯାହା ଏଇଠି ମାନସିକ କରିଛନ୍ତି ନିଜ ମାନସିକ ଅନୁସାରେ ସିଏ ତାହା ଫଳ ପାଇଛନ୍ତି। ଏଇଠୁ କେହି ଫେରି ଖାଲି ହାତରେ ଫେରିକି ଯାଇନାହାନ୍ତି। ଯାହାକୁ ଆଧାର କରି ଅନେକ ସମୟରେ ଭକ୍ତମାନେ ପ୍ରଭୁ ମହାବୀରଙ୍କ ଶ୍ରୀଚରଣରେ ଆଶ୍ରୟ ନେବା ସହ କରିଥାନ୍ତି ମେଳା ଆଉ ଉପବାସ। ଅନୁସାରେ ଖ୍ରୀଷ୍ଟାବ୍ଦ 1700 ଭଞ୍ଜ ବଂଶୀ ରାଜା ଶାଳ ଭଞ୍ଜଙ୍କ ଦ୍ୱାରା ମହାବୀର ମନ୍ଦିର ପ୍ରତିଷ୍ଠିତ। ରାଜା ପ୍ରଥମେ ଏଠାରେ ରାମଙ୍କ ମନ୍ଦିର ପ୍ରତିଷ୍ଠା କରାଇଥିଲେ। ପରେ ସ୍ଥାନୀୟ ବରଦାଇନୀ ପର୍ବତରୁ ମହାବୀରଙ୍କ ମୂର୍ତ୍ତି ଆଣି ଏଠାରେ ମନ୍ଦିର ସ୍ଥାପନା କରାଯାଇଥିବା ସ୍ଥାନୀୟ ବୁଦ୍ଧିଜୀବୀମାନଙ୍କର ମତ ରହିଛି। ଯାତ୍ରାଙ୍ଗି ଆମର ଯାତ୍ରା ଏଇଠି ତ ଲଙ୍କାପୋଡ଼ି ପ୍ରସିଦ୍ଧ ଯାତ୍ରା। ମିନିମମ୍ ଆମର ଅନ୍ୟୁନ 150 ସବୁ ଭକ୍ତ ଆମେ ରହୁ। 150 ତ ନୀତି କାନ୍ତି ବହୁତ, ଇଏ ଭିତରର ଦଣ୍ଡ ଯାତ୍ରା ଠାରୁ ଅଧିକ ଆହୁରି ଆମେ ଏଠି ପାଳନ କରୁ। ଆମ ପରିବାର ଭିତରେ ଆଜ୍ଞା 100 ଆପଣଙ୍କୁ କହୁଛି, ଏଇତିକ ଦିନ ବା ଏଇତିକ ଦିନ ଯଦି ଆମେ ନିଷ୍ଠାର ସହିତ କାସ୍ତାର ସହିତ ଏଇଟା ପାଳନ କରୁ, ବର୍ଷ ତମାମ ଆଜ୍ଞା ଏମିତି ଆଉ କିଛି ଅସୁବିଧା ହୁଏନି। ଏହି ମନ୍ଦିରର ବିଶେଷତ୍ୱ ହେଉଛି ଏହା ଚାରିପଟୁ ଆବଦ୍ଧ ହୋଇନଥିବା ବେଳେ ଚତୁର୍ଦ୍ଦିଗରୁ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି ପ୍ରଭୁ ମହାବୀର। ମହାବୀରଙ୍କର ବହୁତ ଅପାର କରୁଣା ଦଶପଲ୍ଲା ଉପରେ ଅଛି। ଏହି ମନ୍ଦିରକୁ ଆସିଲେ ଯେଉଁ ମନରେ ଆତ୍ମା ଗୋଟେ ଶାନ୍ତି ପାଏ। ଆମେ ଆଜି ପର୍ଯ୍ୟନ୍ତ ଯେତେ ଯୁଆଡ଼େ ମାନେ ବାଧା ବିଘ୍ନ ଆସିଲେ ବି ଆମେ ଟିକେ ମହାବୀରଙ୍କୁ ଡାକିଦେଲେ ଆମେ ଆମ ମନ ଠିକ୍ ହେଇଯାଏ ଏବଂ କାମ ବି ପ୍ରଭୁ ଆମର କରିଦିଅନ୍ତି। ଯେତେ ଅସୁବିଧା ପଡ଼ିଲେ ବି ମହାବୀରଙ୍କୁ ଡାକିଛୁ ମାନେ ଆମର କିଛି ଅସୁବିଧା ହୁଏ। ପ୍ରଭୁ ମହାବୀରଙ୍କ ଏହି ମନ୍ଦିରରେ ବର୍ଷରେ ବିଭିନ୍ନ ପ୍ରକାରର ପର୍ବାଣୀ ଅନୁଷ୍ଠିତ ହୋଇଥାଏ, ଯାହା ମଧ୍ୟରେ ଲଙ୍କା ପୋଡ଼ି ଯାତ୍ରା ପ୍ରମୁଖ।
रामनवमी ठारु आरंभ होउथुबा एहि यात्रा रे मुक्ताकाश मंच रे रामलीला परिवेषण होइथाय। महावीर एठारे जो विश्वास कथा कह जाउछि भक्तिर कथा कह जाउछि आमे तो दशपल्लार अनुभव करू जे महावीरंकर इच्छा बिना एठि किछि भी हुए ना आ जे असुविधा रे पड़िछि महावीरंकर ना नै गेले तार सब सुविधा होइ जाय। यात्रार अंतिम दिन में रावण बद्ध कार्यक्रम अनुष्ठित होता बेले देखा लक्षाधिक लोकंर समागम होता है। प्रत्येक दिन सकाळु संज जाए प्रभु महावीर निकटरे विभिन्न पूजार्चना अनुष्ठित होता है। स्थानीय अंचल सहित आखपाख अंचल लोक माने महावीर दर्शन सहित आशीष लाभ करिथांती।